ଓଡ଼ିଶା ଓ ଜିଲ୍ଲା 3262ର ଅଗ୍ରଣୀ ସାମାଜିକ ସଂଗଠନ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ଦ୍ୱାରା ଏକ ଗଭୀର ସମ୍ବେଦନଶୀଳ ଓ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଭୁବନେଶ୍ୱର ଇନଫୋସିଟି 2 ରୋଜ ତଞ୍ଜେଦି ଛକ ନିକଟରେ ଅବସ୍ଥିତ ମିଶନ ଆଶା ଆଶ୍ରମରେ ଥିବା 250 ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପାଇଁ ଏକ ସ୍ନେହପୂର୍ଣ୍ଣ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଭୋଜନ କାର୍ଯ୍ୟକ୍ରମ ମାନବିକତା ଓ ସାମାଜିକ ଦାୟିତ୍ୱର ଏକ ଉଦାହରଣ ସ୍ଥାପନ କରିଥିଲା। ଏହି ସେବା କାର୍ଯ୍ୟକ୍ରମ ପରେ ପରିବେଶ ସୁରକ୍ଷା ପ୍ରତି ଆପଣା ସ୍ପଷ୍ଟ ବାଣୀ ଦେଇ ପିତାପଲ୍ଲୀ ଛକରେ 300ଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଉଦ୍ୟମ ଶୂନ୍ୟ କାର୍ବନ ଓ ଗ୍ରୀନ୍ ଭବିଷ୍ୟତ ପାଇଁ ଏକ ଦୃଢ଼ ପଦକ୍ଷେପ ଭାବରେ ଗ୍ରହଣ କରାଯାଇଛି। ଏହି ଉଭୟ କାର୍ଯ୍ୟକ୍ରମରେ କ୍ଲବ ସଭାପତି ଅର୍ଜୁନ କୁମାର ସାହୁ, ସେକ୍ରେଟାରୀ ଦୀପକ ସେହଗାଲ, ଦେବାଶିଷ ମିଶ୍ର, ରବିନାରାୟଣ ନନ୍ଦ, ଶିବ ଦାସ, ଅନିଲ ସାମଲ, ପ୍ରାନ୍ତନ ସଭାପତି ପ୍ରଦୀପ ଦାସ, ଆଜାଦ ହିନ୍ଦ ପାଣିଗ୍ରାହୀ, ବାଦର ପରିଜା, ପ୍ରସନ୍ନ ଲେଙ୍କା, ପ୍ରତାପ ଚୌଧୁରୀ, ବରିଷ୍ଠ ରୋଟାରିଆନ ବିଷ୍ଣୁପ୍ରସାଦ କେଡ଼ିଆ, ଶ୍ରୀନିବାସ ସାହୁ, ସ୍ମୃତିରଞ୍ଜନ ବିଜ୍ଞାନ, ଡକ୍ଟର ସତ୍ୟ ପଟ୍ଟନାୟକ, ଡିଆର୍ଆର୍ ଗୋଟ୍ରାକ୍ଟର ସଭାପତି ଦେବୁ ମହାରଣା ଏବଂ ଅନ୍ୟାନ୍ୟ ବିଶିଷ୍ଟ ଓ ସେବାନିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସଂଯୁକ୍ତ ପ୍ରୟାସ ଏକ ନିମିତ୍ତ ନୁହେଁ, ବରଂ ଏହା ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲ୍ସର ସାମାଜିକ ଦାୟିତ୍ୱ, ସେବା ଓ ପରିବେଶ ପ୍ରତି ପ୍ରତିବଦ୍ଧତା ପୁନଃ ପ୍ରତିଷ୍ଠା। ଏହି ଅଭିଯାନ ଦେଖାଇଲା ଯେ ଯେଉଁଠି ସମୂହ ଚେଷ୍ଟା ଓ ଶୁଦ୍ଧ ମନସ୍କାମନା ଥାଏ, ସେଠି ନିଶ୍ଚୟ ସମାଜ ଏବଂ ପ୍ରକୃତି ଦୁହିଁ ଲାଗି ସକାରାତ୍ମକ ପରିବର୍ତ୍ତନ ଆଣିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।